ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ସନ୍ନ୍ୟାସୀ ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅନୁଭବ ମହାନ୍ତି, ଆଉ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। କିନ୍ତୁ ବାହାଘରର କିଛି ଦିନ ପରେ ବର୍ଷାଙ୍କ ସହିତ ତାଙ୍କର ବିବାଦ ହୋଇଥିଲା, ଆଉ ସେ ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ ଚାହିଁଥିଲେ। ତେବେ ବର୍ତ୍ତମାନ ସମୟରେ ଦୁହିଁଙ୍କ କେସ୍ ହାଇକୋର୍ଟରେ ରହିଥିବା ବେଳେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହୁଥିବା ନଜର ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘରେ ରହିଥିଲେ ମଧ୍ୟ ଅନୁଭବଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ନ ରଖିଥିବା ନଜରରେ ଆସିଛନ୍ତି, ଆଉ ଏହାରି ମଧ୍ୟରେ ଅନୁଭବ ମହାନ୍ତି ବର୍ତ୍ତମାନ ସନ୍ନ୍ୟାସୀ ହୋଇଥିବାର ଦେଖାଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସନ୍ନ୍ୟାସୀ ଭଳି ଲୁଗା ପିନ୍ଧି ପୂଜାର୍ଚ୍ଚନା କରୁଥିବା ନଜର ଆସିଛନ୍ତି ଅନୁଭବ ମହାନ୍ତି। ବନ୍ଧୁଗଣ, ଆପଣମାନେ ଅନୁଭବ ମହାନ୍ତିଙ୍କୁ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ, ଆଉ ତାଙ୍କର ଅଭିନୟ ଯୋଗୁଁ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ଅନୁଭବ ମହାନ୍ତିଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ରହିଛି ରାବଣ। ଆଉ ଏହି ଫିଲ୍ମରେ ଅନୁଭବ ମହାନ୍ତିଙ୍କ ଜବରଦସ୍ତ ଅଭିନୟ ଓ ଆକ୍ସନ୍ ଆପଣମାନେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ବର୍ତ୍ତମାନ ଅନୁଭବ ମହାନ୍ତିଙ୍କର ଏକ ରିଆଲିଟି ଶୋ ମଧ୍ୟ ଚାଲୁଥିବାର ଦେଖିବାକୁ ମିଳୁଛି, ଯାହାର ନାଁ ରହିଛି ଦାଦାଗିରି ହୃଦୟରୁ। ପ୍ରତ୍ୟେକ ଶନିବାର ଓ ରବିବାର ଆପଣମାନେ ଏହାକୁ 9ଟାରେ ଦେଖିବା ପାଇଁ ପାଇବେ। ତେବେ ଏହା ମଧ୍ୟରେ ଅନୁଭବ ଓ ବର୍ଷା ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଯାଇଛନ୍ତି, ଆଉ ଏହିଭଳି ପରିସ୍ଥିତିରେ ଅନୁଭବ ବର୍ତ୍ତମାନ ସନ୍ନ୍ୟାସୀ ରୂପ ଧାରଣ କରିଛନ୍ତି ଏବଂ ଗେରୁଆ ବସ୍ତ୍ର ପିନ୍ଧି ପୂଜାର୍ଚ୍ଚନା କରୁଥିବାର ନଜର ଆସିଛନ୍ତି। ତେବେ ଅନୁଭବଙ୍କ ଏହି ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁଭବ ଓ ବର୍ଷାଙ୍କ ଯୋଡ଼ି କେମିତି ଲାଗୁଥିଲା ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।